ଧନ ଗାଡ଼ି ଧୀରେ ଚଲାଅ। ତମକୁ ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ? ଗୋଟେ କିଛି ହବନି। ଧନ ତୁମ ଜୀବନକୁ କିଛି ବି ହେବାକୁ ଦେବି ନାହିଁ। ହୋଇପାରେ ନିଜ ଜୀବନକୁ ଶେଷ କରିଦେବି ତୁମକୁ ବଞ୍ଚାଇବା ପାଇଁ। 7 ବର୍ଷର ଭଲ ପାଇବା ଧନ। ଆମ ଭଲ ପାଇବାରେ ଏତେ ତାକତ ଅଛି ଯେ ଜଣକୁ କିଛି ହୋଇଯିବ ତ ଆଉ ଜଣଙ୍କ ସାଥିରେ ଜୀବନ ସାରା ଲିଭାଇବ। ଆଉ ବାଟରେ ଯାଉ ଯାଉ 2 ଜଣଙ୍କର ଆକ୍ସିଡେଣ୍ଟ ହୋଇଗଲା। ଆଉ ଝିଅକୁ ବଞ୍ଚାଇବାକୁ ଯାଇ ପୁଅର 2ଟି ଗୋଡ଼ ହରାଇ ବସିଲା। ଆଜି ବି ବହୁତ ଜରୁରତ ଅଛି ଧନ। ମୋତେ ଏମିତି ଛାଡ଼ିକି ଚାଲିଯାଅ ନାହିଁ। ମୁଁ ଖାଲି ମୋ ଗୋଡ଼ ହରାଇ ଦେଇଛି। ବିଶ୍ୱାସ କର, ତୁମେ ଯଦି ସାଥିରେ ରହିବ ତ ମୋ ଜୀବନ ଭଲ ପାଇବାରେ ହିଁ କଟିଯିବ। ଯଦି ତୁମେ ଆଜି ଛାଡ଼ି ଚାଲିଯିବ ନା ଧନ, ରାଣ ଖାଉଛି, ଲୋକ ଭଲ ପାଇବାକୁ ବିଶ୍ୱାସ କରିବେ ନାହିଁ। ଆଉ ମୁଁ ମଧ୍ୟ। କ'ଣ ସତରେ ଏହା ତୁମ ଶେଷ ନିଷ୍ପତ୍ତି? ହଁ, ଏହା ମୋ ଶେଷ କଥା। ଭଲ ପାଇବା ଗୋଟେ ଜାଗାରେ, ଆଉ ମୋ ଭବିଷ୍ୟତ ଆଉ ଗୋଟେ ଜାଗାରେ। ତୁମେ ମୋତେ କ'ଣ ଜୀବନ ଦେବ? ଗୋଡ଼ ନାହିଁ, କେମିତି କମାଇବ? ଖାଇବାକୁ କ'ଣ ଦେବ? କ'ଣ ଖାଲି ଭଲ ପାଇବ? ଠିକ୍ ଅଛି ଧନ, ଚାଲିଯାଅ। ତୁମେ ଯିବାକୁ ଚାହୁଁଛ ନା? ତୁମେ ବି ଠିକ୍ କହୁଛ। ଗୋଟେ ଗୋଡ଼ ନଥିବା ମଣିଷ ତୁମକୁ କ'ଣ ଜୀବନ ଦେବ? କ'ଣ ଖୁସି ଦେବ? କ'ଣ ଭଲ ପାଇବା ଦେବ? ହେଲେ ଯିବା ପୂର୍ବରୁ ଗୋଟେ କଥା ଦିଅ, କେବେ ପଛକୁ ଫେରି ଆସିବ ନାହିଁ ମୋତେ ଦେଖା କରିବାକୁ, ପ୍ଲିଜ୍। ରାଣ ଖାଉଛି, ଆଉ କେବେ ମଧ୍ୟ ପଛକୁ ଫେରିକି ଦେଖିବି ନାହିଁ। ନା ଏ ହସ୍ପିଟାଲ ଆସିବି, ଆଉ ନା ତୁମ ଘରକୁ ଯିବି, କେବେ ନୁହେଁ। ତ ଏବେ ଭାଇମାନେ କୁହ, କ'ଣ ସେହି ଝିଅ ଯାହା ବି କଲା ତାକୁ ମିଛ ଭବିଷ୍ୟତ ଦେଖାଇ ଆଉ ଶେଷରେ ଯେତେବେଳେ ସେହି ପୁଅର ଗୋଡ଼ ଚାଲିଗଲା, ସେହି ଝିଅ ନିଜ ଭବିଷ୍ୟତ ପାଇଁ ତାକୁ ଛାଡ଼ିଦେଲା? କ'ଣ ଭବିଷ୍ୟତ ଏତେ ଇମ୍ପୋର୍ଟାନ୍ସ କି? ଜଣକୁ ମିଛ ସ୍ୱପ୍ନ ଦେଖାଇ ଯେତେବେଳେ ସେହି ପୁଅର ଗୋଡ଼ ଭାଙ୍ଗିଗଲା, ସେ ତା ପ୍ରେମକୁ ଗୋଇଠା ମାରି ଅଧା ରାସ୍ତାରେ ଛାଡ଼ିକି ଚାଲିଗଲା। କ'ଣ ସେହି ଝିଅ ଠିକ୍ ଥିଲା? କ'ଣ ତା ଭବିଷ୍ୟତ ପାଇଁ ସେ ପୁଅ ସହିତ ଠିକ୍ କଲା? ତୁମେ ସେହି ଝିଅ ଜାଗାରେ ଥିଲେ କ'ଣ କରିଥାନ୍ତ? ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ।